गाड़ी के खाता से फोन टा हम लोग गाड़ी में नहीं बनी आओ फोन के खाता ଆଉ ଦିଅ ନା ପାଣି ଖାଲି ଖାଇବା ସେ ଅଧାରେ ପାଣି ପିଏ ଆରେ ପାଣିରେ ଦିଅ ନା ଆସୁଛୁ ଆମେ ମୁଁ ଗଲି କଣ ତମକୁ ଦେଖିବ ବୋଲି କହୁଥିଲା କେତେ ଥର ଦେଖିବ ବୋଲି କହୁଥିଲା ତମକୁ ଏବେ ଦେଖିଲା ତ କିଛି କହିଲନି ଫୋନରେ ଦେଖୁଥାନ୍ତେ କହିଲନି ଦେଖିକି କରେ କହୁନୁ କହୁନୁ କଣ କାନ୍ଦୁଛି କଥା କହୁନୁ ବିକଳିଆ ହେଇକି କାନ୍ଦିବ ଖାଲି କଥା କହିଲେ କହୁନୁ କଣ ପଳଉଛନ୍ତି ସେ କହୁନୁ नमस्कार जय जगन्नाथ शुभ सकाळ आज प्रभातटी आपण मानक पई शुभमय हो समस्ते भल रुहंतु खुशी रुहंतु तो ये भोर हो गलानी भाविली जीवा दीटा छात उपर फूल दीटा नहीं आसवा तो चलतु फूल तोलिया देखिए केते फूल होइछि गोटे दीटा मंदार फूल होती कि हाथ पाऊनी देखा केमती आने चेष्टा करवा वर्षा उठे देखो आकाश में केते जोर वर्षा उठे देखदेवी यहीटा नहीं आस देखो आरी साहय फूलटा नहीं आसा हाथ पाऊनी ऊपर कन्यार फूल होती हाथ पाऊनी तो टिपी वर्षा पकेलानी वर्षा भी उठे आकाश में बहुत बढ़िया लगुच सकाळु सकाळु वर्षा उठे तो मोर फूल तोड़ा सरीगला चलतु देखो केते फूल मु कलेक्ट कर केते सारा फूल देखो ये जो भाई गरम होना तो वर्षार टिके आवश्यक अच्छी चाषी मान भी वर्षा टे दरकार है मुग फुग बुणा हो बिलरे वर्षा टे ये टाइम मुगटा भल हम तो वर्षार टिके आवश्यक अच्छी सब आड़े टे वर्षा दरकार तो चलतु आम ए जा तल अच्छी तो से मांसटा बसई दी सीझु था कषा हो तो आगे टे जा बो टे घसी दे आस बो खट को जाऊनु ठंडा लगुच चली पारू तो ना मो पुओ तो काखे नब
ତୁ ତ ପୁଅ କାଖେଇକି ନବ ଝିଅ କାଖେଇ ନବ ହଉ ଚାଲ ଠାକୁରଙ୍କ କତିକି ଗଲେ ମୁଁ ଚାଲି ମୋ ବୋଉ କ'ଣ ଖାଉଛି ଦେଖନ୍ତୁ ଭାତ ଡାଲି ଆମର ପୋଇ ସନ୍ତୁଳା ମଲା ମାଛ ଏଇଟା ଗୋଳେଇ ଦେ ଖାଇଥାନ୍ତି ବାପା ଟିକେ ତାକୁ ଗୋଳେଇ ଦେଲ ମାମୁନକୁ କି ବାଇଗଣ ଭଜାଟା କରୁଛି ମୋ ପାଇଁ କଷ୍ଟରେ ଟିକେ ଖାଇବ ଖାଇବା ଭିତରେ ମୋର ହେଇଯିବ ମଟନ୍ ଚିକେନ୍ ବୋଉ ପାଇଁ କରୁଛି ଏଇଟା ସେ ଖାଇବେ ତ ଖାଇବାକୁ ଦେଇଛି ଆଉ ଟିକେ ବାଇଗଣଟା ଭାଜି ଦେଉଛି ତା ପାଇଁ ସେ ତ ମଟନ୍ ଚିକେନ୍ କିଛି ଖାଇବନି ହେଇଗଲାଣି ତାକୁ ଦେଇଦେବି ନା ମୁଁ ଖାଇବି ଆଉ ମନେ ମନେ ପ୍ରଭୁ ଡାକ ଭଲ କାନ୍ଦୁଛନ୍ତି କହିଲ ମାମା କେତେ ରୋଜଗାର କରି ଖୁସିବନି ଭଲ ହେଇକି ବା ଆମେ ତଳୁ ଦେବିଲି ଆମେ ବସିଗଲେ ଘଣ୍ଟା ଦଉଛି ବଡ ଦଉଛି ସବୁ ଦଉଛି କଣ କରିବା ଖାଇନା ଖାଇନା ଏଇ କଷ୍ଟ ଦେଇଛ ଖାଇବାକୁ ଦବ ତମ ଜାଣୁ ମା ଗାଡ଼ି ଥଣ୍ଡା ଆଣିବ ପଳେଇ ଯାଇଥାନ୍ତେ ଖାଇବାକୁ ଦବ ରାନ୍ଧିକି ରୁବିନା ଆଣ୍ଟି ଆସନ୍ତି ତାଙ୍କ ମାମା ଯାଇଥିଲି ଲାଚେଙ୍ଗୁଡ଼ି କାଲି ଯିବେ କ'ଣ କରିବା ଆସ ପାଣି ଶୁଖୁଥିଲା ଯାଇଥିଲି ଲାଚେଙ୍ଗୁଡ଼ି କ'ଣ କରୁଛନ୍ତି ଘରେ ବସିଛନ୍ତି ଆସିଲେ ଆମେ ସମସ୍ତେ ଆଇଲୁ ଗାଧେଇକି ଖାଇଲୁ ଜଗନ୍ନାଥ ନିଜେ ନିଜେ ଚଳନ୍ତି ଦେବେ ମା କେତେ ସବୁବେଳେ ଲୁଣ ମୁଁ ଯାହା କହୁଛି ଶୁଭୁଛି ଶୁଭୁଛି ମୁଁ ଯାହା କହୁଛି ଶୁଭୁଛି ଦେଖିଲ ଭାଇଆ ଶୁଭୁଛି ସେଇବାଟେ ପବନ ଯିବା ଶାଶୁ ସେ ବାଟେ ନିଏ ସିନ୍ଦର ଆସିଲା ସେ ଥୁଆ ହେଇକି କଫ କଡ଼ା ହବ ଫିଜିଓଥେରାପି ଆସିଲା ଫିଜିଓଥେରାପି କଲା ସେ ବୁଝି ହେଇଯାଇଛି ବୋଉ ଆଇଛି ବୋଉ କ'ଣ କହୁନା ବୋଉକୁ କ'ଣ କହୁନା ସିଧା କରେ ହାତ ସିଧା କରେ ବବୁଲୁ ବବୁଲୁ କ'ଣ ଖାଇବୁ ଆ କଲୁ ଆ କରିଦେଲୁ ଆ କଲୁ ବବୁରେ ବବୁଲୁ ଡାକୁଛି ଶୁଭୁନି ସମସ୍ତେ ଆସିଛନ୍ତି ମା କା ଅନେଇଲୁ ଆ କଲୁ ଆ କଲୁ ବାବୁ କ'ଣ କହୁଛୁ ଖାଲି ହୁଁ ହଉଛୁ ଡାକୁଛୁ ବବୁଲୁ ବବୁଲୁ ଆମେ ଯାଉଛୁ ଖାଇବାକୁ ଦଉନା କିଛି କହୁନା ଆଉ
ଶୁଭୁଛି ପାଟି ଫୁଟୁନି ଶୋଇ ପଡେ ଶୋଇ ବାବୁଲୁ ଡାକିଲୁ ଝିଅ ବାବୁଲୁ ଏଇ ଏଇ ସବୁ ଆଣିକି ଆଇଛନ୍ତି ଦରକାର ନହନ୍ତି ଯାତ୍ରା ବୁଲିଣି ଆଜି ଲାଷ୍ଟ ଯାଇଥିଲୁ ଯାତ୍ରା ଯାତ୍ରା ଯାଇଥିଲୁ ଆମେ ଦିନେ ବୁଲାବୁଲି କରିକି ବାବୁ ବା ଯିବ ଆମ ସାଙ୍ଗରେ ଆମ ଗାଁ ଆଡକୁ ଯିବ ଯିବୁ ମା ଛାଡ଼ିକି ଯିବୁ ଯିବୁ ଛାଡ଼ିବାକୁ ଯିବୁ ଛାଡ଼ିବାକୁ ଆଉ ପାଣି ନାଳି ନାଳି ପାପଡ଼ ଜାଣିଛ କି ଜାଣିଯାନ୍ତା ଆଉ କିଛି କହୁନା ଆମେ ଯାଉଛୁ ଗଲେ ଗଲେ ଖାଇବାକୁ ଦେଲନି ନିଜେ ଗ୍ଲାସ ଟିକେ ଦେଲେ ପାଣି କପଡ଼ା କରି ଆମେ ଯାଉଛୁ ବବୁଲୁ କିଛି କହିଲନି ଆମେ ଯାଉଛୁ ବୋଉ କ'ଣ କୁହ ବବୁଲୁ ଭାଇ ଏ ବବୁଲୁ ଭାଇ କିଛି କହୁନି କିଛି ନାହିଁ ଖାଲି ଶୋଇଲୁ ଆଉ କହୁନା ଆମେ ଯାଉଛୁ ରାଗିକିରି ଶୋଇଲେ କ'ଣ ଭଲ ଲାଗୁଛି ଆମକୁ ଭଲ ଲାଗୁନି ବା ନାଇଁ ନାଇଁ ଚୋବଉନି ଭିତରେ ଅଛି ଅଙ୍ଗୁର ତ ଚୋବଉନି ସେଇଗୁଡ଼ାକ ରହିଛି ସେ ଚୋପାକୁ ଚୋବଉଛି ଚୋବେଇ ଚୋବେଇ ସେ ପାକୁଳି କରୁଛି ଜୀବଟା ବୁଲେଇକିରି ମାନେ ପକୁଡ଼ି କରିବାକୁ ଔଷଧ ଦେଇଥିଲି ଏଇଟା କହୁଛ ତଳପଟ ଏଇ ଯୋଉ ଧାନ ଲାଗି ଯାଉଛି ନାଇଁ ନାଇଁ ସେ ଯୋଉ ମେଡିସିନ ଯୋଉ ଖାଇଦେଲା ଲାଗିଛି ସବୁବେଳେ ତ ଦିଆ ହଉଛି